କହିବୁ ନା ନହେଲେ ଟିକଟ ଦବେଇ ଆବେ ଶଳା ତ ମୁହଁ କେତେ ବାହାରିଲାଣି ମୁହଁରୁ ଯେତେ ରକ୍ତ ବାହାର କରୁଛ କର ହେଲେ ମୁଁ ପାଟି ଖୋଲିନି। ଆଚ୍ଛା ତୁ ତାହେଲେ କିଛି କହିବୁନି? ଏଇ ଶଳାକୁ ମାରି ଫୋପାଡ଼ି ଦିଅ। ଲାଗୁଛି ଶଳା ମରିଗଲା। ଚାଲ ଆକୁ ଫିଙ୍ଗି ଦେଇ ଚାଲିଯିବା। ଜାଣିନି ଶଳା ଭଗବାନ ମୋ ଭାଗ୍ୟକୁ କୋଉ କଲମରେ ଲେଖିଥିଲେ। ଦିଟା ସାଙ୍ଗ ଦେଲେ, ଜଣେ ଶଳା ଅନ୍ଧ ଆଉ ଜଣେ ଶଳା ଚାଲା। ଜଣକୁ ଶଳା କିଛି ଦିଶୁନି ଆଉ ଜଣକୁ ଶଳା କିଛି ଶୁଭୁନି। ଆରେ ଶୁଣୁଛୁ ବିଷୟ କଣ କହୁଛି? ଏଟା ବାଇଆଟା। ଶଳା ବାଇଆ କାହାକୁ କହୁଛୁ? ତୋଠି ବାଜିଗଲା କିରେ? ସେ ଶଳାର ଚୁପ ଛଡଉଛି ର। ତାକୁ ଗାଳି କରିବୁନି। ତୁ କଣ କାଟି ଦବୁ? ମୁଁ କାଟି ପାରିବିନି ଶଳ। ଚାଲ ଶଳା ଆମ ଗାଁରେ ତ କଣ କଥା ହଉଛୁ। ଚାଲ ଆରେ ବାଡି ଅଛି ତ ସବୁ କିଛି ଅଛି। ହାରାମି ସାଙ୍ଗ ଗୁଡାକିରେ ଭାବୁଛ ଯାଇପାରିବିନି? ପୁଣି ମୋ ବାପାକୁ ସୁଧିଲାଣି। ତୋ ବାପାକୁ କେତେବେଳେ ସୁଧିଲା ଯେ ତାକୁ ମାଇଲୁ? ଯାଅ ଯାଅ ତମ ଭଳିଆ ସାଙ୍ଗ ବହୁତ ଦେଖିଛି। କଣ ଏଇଟା ପଡିଛି ମତେ ଦିଶୁନି କିଛି। ଦେଖିବା ଚାଲ। ଆରେ ଦୌଡ଼ି ଆସବେ, ୟାର କଣ ଗୋଟେ ସିଙ୍ଗଟ ଅଛି। କୋଉଠି ତୋ ବାପା କିଛି ଏଇ ଦେଖେ କଣ କହିଲୁ? ସିଂହଟାକୁ ଧରିଛି ଶଳା ମଣିଷଟା ପଡିଛି। ଏଟା ଗାଈ ନା ବଳଦ? କହିଲା ସିଂହଟାକୁ ଧରି ପକେଇଲା। ଏଇ ମୋ ବାପା ଯେତେବେଳେ ଶୁଧିବ ମତେ ଖାଲି ତୁ କହିବୁ। ଶଳା ସବୁବେଳେ ଖାଲି ବାପାକୁ ସୁଧିଲା ବାପାକୁ ସୁଧିଲା। ଶଳା ମୋ ଭାଗ୍ୟରେ କେମିତି ଖାଲା ଶଳା ଗୋଟେ ଫେଟିଲା। ମାର ମାର ଶଳାକୁ ମାର ମାର। ଏଇ ସାଙ୍ଗ ତୁ ଯା ରେ, ପାଣି ଟିକେ ନେଇକି ଆ, ଲୋକଟା ବଞ୍ଚିଯିବ ରେ। ଦେ ରେ ବାଡ଼ିଟା ଦେ ତ। ଶଳା ଅନ୍ଧଟାକୁ ପଠେଇବ ପାଣି ପାଇଁ। ନଈ କୂଳରେ କଣ ପାଇପ ଲାଇନ ବସିଗଲା ନା କଣ? ଭଲ ହେଲା ଏ ଲୋକଟା ବଞ୍ଚିଯିବ। ୟା ପାଇଁ ଟିକେ ପାଣି ନେଇକି ଯିବା। కోకా కొడితే కొరమంటూ చూస్తారు. పొట్టి పొట్టి కౌని వేస్తే పట్టి పట్టి से पानी आलानी बंची जीव
ଆଇକି ପାଣି ଆଣିଛୁ ତାକୁ ବଞ୍ଚେଇବା କରିଛୁ ନା ମାରିବା କରିଛୁ? ଭାଇ ତ ଘର ଦଉଛି ତମକୁ ଏ ବସ୍ତା ଏମିତି କିଏ କଲା? କିଏ କଲା କି ରେ? ଭାଇ ମୋ ପାଖରେ ସମୟ ବହୁତ କମ୍, ମୁଁ ଆଉ ବଞ୍ଚିବିନି। ହେଲେ ମୁଁ ମରିବା ପୂର୍ବରୁ ତମକୁ ଗୋଟେ ଗୁପ୍ତ କଥା କହୁଛି। କଣ କହ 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 ତୁ କହ। ମୋ ପାଖରେ ଗୁପ୍ତଧନ ପରି ବହୁତ ସୁନା ରଖିଛି। ମୋର ନିଜର ବୋଲି କେହି ନାହିଁ। ସେମାନେ ମୋ ପାଖରୁ ଛଡ଼େଇ ନେବାକୁ ବସିଥିଲେ ଭାଇ। ସେମାନେ କିଏ? ମୁଁ ସେମାନଙ୍କୁ ଜାଣି ନାହିଁ। ହେଲେ ଭାଇ ଆମେ ତମକୁ ମରିବାକୁ ଦବୁନି। ନା, ସେମାନେ ମୋତେ ବହୁତ ଆଘାତ ଦେଇଛନ୍ତି। ମୁଁ ଆଉ ବଞ୍ଚିବିନି। ମୁଁ ସେଇ ସୁନାକୁ ନେଇ ଟାଙ୍ଗିରି ପାହାଡ଼ ଗୁମ୍ଫାରେ ଲୁଚେଇ ରଖିଛି। ଏକଥା ମୋର ଜଣେ ପିଲା ଜାଣିଅଛି। ତାକୁ ମଧ୍ୟ ସେମାନେ ନେଇ ପଳେଇଥିବେ। ତମେ ସେଇ ଜଙ୍ଗଲ ପାହାଡ଼ ତଳକୁ ଯାଇ ସେଇ ଗୁପ୍ତଧନ ଖୋଜି ଆଣ, ନଚେତ ସେମାନେ ସେଇ ଗୁପ୍ତଧନକୁ ନେଇ ପଳେଇ ଯିବେ। ହେଲେ ଭାଇ ଆମେ ସେ ଜଙ୍ଗଲ ଠିକଣା କେମିତି ଜାଣିବୁ? ତୁମେ ସେ ପାହାଡ଼ ଭଲ ଭାବେ ଖୋଜିଲେ ତମେ ସେ ଗୁପ୍ତଧନ ପାଇବ। ସେଇ ପାହାଡ଼ର ପଥର ଉପରେ ଓମ୍ ଲେଖା ଥିବ। ଭାଇ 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 ହେଇ ଏ ଆଉ ନାହିଁ ରେ। ସେ ନାହିଁ, ମରିଗଲା। ତାହେଲେ ଆମେ ପଳେଇବା। ଏଇ ଟେନସନରେ ଆମର ବସିବାର ନାହିଁ। ଚାଲ ଆମେ ପଳେଇବା, ନହେଲେ ସେମାନେ ଆମକୁ ମାରିଦେବେ। ନା, ଆମକୁ ସେ ସୁନାର ସନ୍ଧାନ ନେବାକୁ ପଡିବ। ଆମେ ତାକୁ କଥା ଦେଇଛେ ସେ ସୁନା ଖୋଜିବାକୁ ପଡିବ। ସେ ପାହାଡ଼ ଉପରେ ଯେଉଁଠି ଓମ୍ ଲେଖା ଥିବ ଆମେ ସମସ୍ତେ ଯାଇ ତାକୁ ଖୋଜିବା। ହଁ ତୁ ଠିକ କହିଛୁ। ଚାଲ ତାର ଅନ୍ତିମ ସଂସ୍କାର କରି ଯିବା। ହଁ ଚାଲ ଆ କାମ ଆମେ ସାରି ଗୁପ୍ତଧନ ସନ୍ଧାନରେ ଯିବା। ହଉ ଧରେ। ଭାଇ ତାକୁ ବଡ କଷ୍ଟରେ ଆଣିଛୁ। ଏଇ ଶଳା ଜଙ୍ଗଲରୁ ଖସିଯିବାର ବସିଥିଲା। ଭାଇ ଯେତେ ମାଇଲେ ବି ଛୁଆ ମୁହଁ ଖୋଲୁ। ଭାଇ ଇଏ କଣ ମୁହଁ ଖୋଲିବନି ଭାଇ, ତା ବୁପା କିଏ ମୁହଁ ଖୋଲିବ? ମତେ ମାରିଦିଅ ପଛେ ମୁଁ କିଛି କହିବି। ମୁଁ ଜାଣିନି ସେ ସୁନା କୋଉଠି ଅଛି। ସବୁ ଜାଣିଛୁ କହ ଭାଇ କହ। ଆରେ ତୁ ଏତେ ମାଡ଼ ଖାଇଲା ପରେ ବି ସତ କିଛି କହୁନ। ଆହୁରି ମାର ଦରକାର। ଏତେ ମାରୁଛ ମାର, ହେଲେ ମୁଁ କିଛି ଜାଣିନି। ତୋର ଏତେ ଦମ ମୋ ଆଗରେ ଚିତ୍କାର କରି କହୁଛୁ? ଆରେ ସତ କହ, ତୁ କୋଉଠି ରଖିଛୁ? ନା ମୁଁ ଜାଣିନି। ଇଏ କହିବନି। ଗୋଟେ କାମ କର, ୟାର ଦୁଇ ହାତକୁ ପ୍ରଥମେ କାଟି ଦିଅ, ତାପରେ ଯଦି ନ ମାନିବ ତାହେଲେ ଦେଖିବା। ସେମିତି କରନି, ମୁଁ ତମକୁ ସବୁ କଥା କହିବି।
सरदार एबे लाइन को आसीगला ଏବେ କହ ସେ ଗୁପ୍ତଧନ କୋଉଠି ଅଛି? କହୁଛି ସେ ଟାଙ୍ଗିରି ପାହାଡ଼ ଗୁମ୍ଫାରେ ଅଛି। କୋଉଠି ସେଇ ଟାଙ୍ଗିରି ପାହାଡ଼? ଟାଙ୍ଗିରି ପାହାଡ଼ ଏତେ ଖୋଜିଲା ପରେ ବି ସେ ଗୁପ୍ତଧନର ସନ୍ଧାନ ଆମକୁ ମିଳୁନି। ଏବେ କଣ ଆମେ ଫେରି ଯିବା? ଆମେ ଫସିଗଲେ ନା କଣ? ବିଭୂତିନାଥ ଭୟ କର ନାହିଁ, ମୁଁ ଏଠି ତପସ୍ୟା କରିବା ପାଇଁ ଆସିଅଛି। ବହୁତ ବଡ଼ ଅସୁବିଧାରେ ପଡିଛୁ ବାବା। ଜାଣିଛି ତମେ ଏଠାକୁ କାହିଁକି ଆସିଛ। ତୁମେମାନେ ମୋ ପଛେ ପଛେ ଆସ।
ବାବା ଏ ସବୁ ଆମେ ସବୁ ନେଇପାରିବୁ ତ? ହଁ ସବୁ ତମେ ନବ। ନାଇଁ ନାଇଁ ବାବା ନାଇଁ, এই গুপ্ত ধন আমার। চুপ কর শয়তান, চুপ করো, চুপ কর শয়তান মানে এ গুপ্ত ধন তোমার ଏବେ ବି ପ୍ରାପ୍ତ ହବନି। এইটি ঠিয়া হব মূর্খ মানে। କିଛି ସମାଜର ମଙ୍ଗଳ ପାଇଁ ଏବଂ କିଛି ତମମାନଙ୍କର କାର୍ଯ୍ୟରେ ବିନିଯୋଗ କର। ତୁମର ଶକ୍ତି ତୁମକୁ ବୁଦ୍ଧି ଶକ୍ତି ଏବଂ ତୁମର ଶ୍ରବଣ ଶକ୍ତି ପ୍ରଦାନ କରୁଛି। ଶୁଣିପାରୁଛି ଭାଇ। ପ୍ରଣାମ କର ବାବାଙ୍କୁ, ପ୍ରଣାମ କର ବାବାଙ୍କୁ। ଜୟ